ୱେଲକମ୍ ମାଇ ଚ୍ୟାନେଲ୍। ଆଜି ମୁଁ ଗୋଟେ ନୂଆ ରେସିପି ଦେଖେଇବି ସୋୟାବିନ୍ଟେ ବନେଇବା ପାଇଁ। ଟମାଟୋ, ଗୋଟେ ପିଆଜ, ଅଦା ରସୁଣ ପେଷ୍ଟ ନେଇଛି। ଏବେ ମୁଁ ଟିକିଏ ଫୁଟଣ ମଷ୍ଟାର୍ଡ଼ ଅଏଲ୍ ନେଇଛି, ଶୁଖିଲା ଲଙ୍କା ଟିକିଏ ପକେଇଦେଲି, ପାଞ୍ଚ ଫୁଟଣ ଟିକିଏ ଦେଇଦେଇଛି। ତା'ପରେ ମୁଁ ନେଇଛି କଞ୍ଚା ଲଙ୍କା ଗୋଟେ, ଆଉ ଦୁଇଟି ନେଇଛି ଶୁଖିଲା ଲଙ୍କା, ଟିକିଏ ମୁଁ କରି ପତ୍ର ବା ଗୋଟିଏ ପତ୍ର ଏଠି ମୁଁ ପକେଇ ଦେଇଛି। ପିଆଜ, ଟମାଟୋ ମୁଁ ସେମାନେ ପତ୍ର ପକେଇଦେଲି, ଫୁଟିଟାକୁ ଭଲ ଭାବରେ ଭାଜି ନେଲି। ଜଲ୍ଦି ଆଉ ପାଞ୍ଚ ମିନିଟ୍ ଚାହିଁବା ପାଇଁ ଯଦି ସବୁ ଜିନିଷ ରେଡ଼ି କରିକି ରଖିଥିବେ, ପନ୍ଦର ମିନିଟ୍ରେ ହୋଇଯିବ। ଟମାଟୋ ଦେଲା ବେଳେ ସବୁବେଳେ ଟିକେ ଲୁଣ ଚାଉଳଟା ଆଡ଼ କରିଦେବି, ଟମାଟୋ ଶୀଘ୍ର ହୋଇଯାଇଥାଏ। ଏଠି ମୁଁ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଇଛି, ସାଙ୍ଗେ ସାଙ୍ଗେ ପିଆଜ ପେଷ୍ଟ ଟିକେ ଦେଇପାରିବ। ଭଲ ଲାଗିଲେ ମୋ ରେସିପି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଠି ମୁଁ ସୋୟାବିନ୍ ଗରମ ପାଣିଟା ଚିପୁଡ଼ିକି ନେଇଛି, ଚିପୁଡ଼ିକି ରଖିଦେଇଥିଲି। ଏଠି ମୁଁ ଟିକେ ପିଆଜ ସସ୍ ପକେଇଛି, ପିଆଜ ତା'ପରେ ଚିଲି ସସ୍ କରିବି, ଟମାଟୋ ସସ୍ ଲଗା ଦରକାର ନାହିଁ, ଟମାଟୋ ପକେଇ ଟମାଟୋ ମୁଁ ଦୁଇଟି ପ୍ରିପେୟାର କରିକି ନେଇଛି। କଞ୍ଚା ଲଙ୍କା ଶୁଖିଲା ଲଙ୍କା ପକେଇଛି, ଆଉ ରାଗ ଗୁଣ୍ଡ ପକାଉନି, ଆପଣ ଭଲ ପକେଇ ପାରିବେ। ମୁଁ ଟିକେ ଆଡ଼ କରିଛି କଲର୍ ପାଇଁ, ହୋଇଛି ଅଳ୍ପ ପାଣି ମସଲାଟା ପାଣି ଦେଇଦେବେ। ଦେଖିବେ କେତେ ଥର ବନାଇ ଦେଖିବେ, କେତେ ସୁନ୍ଦର ଦେଖିବେ ବନା ହେଉଛି। ଆଉ ଟିକେ ପାଞ୍ଚ ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ, ମସଲାଟା ବାଡ଼ି ଘରେ ପିଜିଯିବ। ପୁରା ସଫା କରିଦେବି, ସବୁଥିରେ ଟିକେ ଲାଗିକି ରହିବ ତ ଏଇଟା ଭଲ ଲାଗେ। ଏଠି ମୁଁ ଠାକୁର ପୂଜା କରିଦେଇଛି, ବଢ଼ିଆ ଫୁଲ ବି ମିଳିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଠାକୁର। ରେଡ୍ କଲର୍ ମନ୍ଦାର ଦୁଇ ପ୍ରକାର, ଏଇଟା କୁଚ ମନ୍ଦାର, ଏଇଟା ସାଧାରେ ମା ମଙ୍ଗଳାଙ୍କୁ ଭେଟି ମୁଁ ଦେଇଛି, ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦେଇଛି, ମାଆଙ୍କୁ ଦେଇଛି ନାଲି ମନ୍ଦାର। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଗିବ।